ଦେଖନ୍ତୁ, ଆଉ କିଛି ସମୟ ପରେ ବିଶ୍ୱର ସର୍ବବୃହତ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ଏଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ନେତା ଏବଂ ବିଧାୟକ, ମନ୍ତ୍ରୀ, ବରିଷ୍ଠ ନେତୃବୃନ୍ଦ, କର୍ମୀ ସମସ୍ତେ ଏଠି ବେଶ୍ ଉତ୍ସାହ ସହିତ ଅପେକ୍ଷାରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିକି ଏଠି ପହଞ୍ଚିବେ, ଯେତେବେଳେ ତାଙ୍କ କାର୍କେଟ୍ ବାହାରିବ ଏଇ ରାସ୍ତା ଦେଇକି, ସେମାନେ ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିବେ। ମୁଁ ପ୍ରଥମ ଦୃଶ୍ୟ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ୍ ସୁବ୍ରତ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ ଯେ ଏହି ଏୟାରପୋର୍ଟ ଛକରେ ପୂରାପୂରି ଭାବରେ ବିଜେପିର ନେତା କର୍ମୀ ସମସ୍ତେ ଏଠି ଅପେକ୍ଷାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଏବଂ ଏହା ସହିତ ଏଠି ପାରମ୍ପରିକ ନୃତ୍ୟ ପ୍ରଦର୍ଶନ ମଧ୍ୟ କରାଯିବ ଏବଂ ନୃତ୍ୟ ପ୍ରଦର୍ଶନ ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ସ୍ଥାନୀୟ ଅଞ୍ଚଳରୁ ଲୋକ ଆସିଥିବା ସେମାନେ ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜେପି କର୍ମୀ ଏବଂ ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଆସିକି ଅପେକ୍ଷାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ତାଙ୍କୁ ସମସ୍ତେ ଏଠି ସ୍ୱାଗତ ମଧ୍ୟ କରିବେ। ଏବଂ ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଆପଣ କୌଣସି ବିଧାୟକଙ୍କ କଥା କୁହନ୍ତୁ, ବିଜେପିର ପଦାଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଯେହେତୁ ଏଠି ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ନିଜେ ମଧ୍ୟ ଆସିକି ଏଠି ପୂରାପୂରି ଭାବରେ ସ୍ଥିତି ମଧ୍ୟ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ଆମେ ଆଲୋଚନା ମଧ୍ୟ କରିବା ପାଇଁ ତାଙ୍କ ସହିତ ଯିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ ଏଠି ଯେଉଁ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ ବର୍ତ୍ତମାନ ଯେଉଁ କରାଯିବ, ଏଥିପାଇଁ ଏଠି ନୃତ୍ୟ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ ଆଦିବାସୀ ନୃତ୍ୟଠୁ ଆରମ୍ଭ କରିକି ଏବଂ ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ସଂସ୍କୃତି ରହିଛି ତା'ର ଏଠି ଝଲକ ମଧ୍ୟ ଏଠି ପୂରାପୂରି ଭାବରେ ଦେଖିବାକୁ ମଧ୍ୟ ମିଳୁଛି ଏୟାରପୋର୍ଟ ଛକରେ। ଏବଂ ଯେହେତୁ ଏଇ ଦୃଶ୍ୟଟି ପୂରାପୂରି ଭାବରେ ଲଗାତାର ଭାବରେ ସମସ୍ତେ ଏଠି ଅପେକ୍ଷାରେ ରହିବେ, ଯେତେବେଳେ ସମସ୍ତଙ୍କ ପ୍ରିୟ ନେତା, ବରିଷ୍ଠ ନେତା, ବିଶ୍ୱର ସର୍ବବୃହତ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିକି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଯେତେବେଳେ ତାଙ୍କର କାର୍କେଟ୍ ଏହି ବାଟ ଦେଇକି ଯିବ, ସମସ୍ତେ ତାଙ୍କୁ ଏଠି ଭବ୍ୟ ସ୍ୱାଗତ କରିବେ। ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବେଶ୍ ଉତ୍ସାହ ମଧ୍ୟ ଥିଲା। ଆମେ ଆଲୋଚନା ମଧ୍ୟ କରିବା ପାଇଁ ଯିବା, ସମସ୍ତଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଆମେ, ତଥାପି ଆମେ ଏଠି ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। କ୍ୟାମେରା ପର୍ସନ୍ ସୁବ୍ରତ ଆପଣଙ୍କୁ ଟିକି ନିକି ଦୃଶ୍ୟ ମଧ୍ୟ ଦେଖେଇବି। ରାଜଧାନୀକୁ ପୁରା ସଜେଇ ଦିଆଯାଇଛି ପୁରା, ଯଦି ଆପଣ ଦେଖିବେ ଯେତିକି ରାଜଧାନୀର ଛକ ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶାଳ କୟ ଫଟୋ ମଧ୍ୟ ଲାଗିଛି, ଫ୍ଲେକ୍ସ ବ୍ୟାନର ଲାଗିଛି, ବିଶାଳ ଅସ୍ଥାୟୀ ଷ୍ଟାଚ୍ୟୁ ସବୁ ମଧ୍ୟ ଏଠି ନିର୍ମାଣ କରାଯାଇଛି। ଏବଂ ଯେତେବେଳେ ସେମାନେ ଆସିବେ ତାଙ୍କୁ ଏଠି ଭବ୍ୟ ସ୍ୱାଗତ କରିବା ପାଇଁ ପୂରାପୂରି ଭାବରେ ବିଜେପି ଶିବିର ମଧ୍ୟ ବେଶ୍ ଉତ୍ସାହ ମଧ୍ୟ ରହିଛନ୍ତି। ଏବଂ ଯେହେତୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଠୁ ଆରମ୍ଭ କରିକି କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ରୀୟ ଯେଉଁ ରହିଛନ୍ତି ରାଷ୍ଟ୍ରୀୟ ସୁରକ୍ଷା ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ, ତାଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଯେହେତୁ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ବିଜେପିରୁ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲି ବୁଲିକି ସେମାନେ ପୁରା ସ୍ଥିତି ମଧ୍ୟ ପରଖୁଛନ୍ତି, ପୁରା ସ୍ଥିତିକୁ ସେମାନେ ଯାଞ୍ଚ ମଧ୍ୟ କରିଛନ୍ତି ଏବଂ ସୁରୁଖୁରୁରେ କିପରି ଭାବରେ କାର୍ଯ୍ୟକ୍ରମଟି ସମାପନ ହେବ। ଯେହେତୁ ଆସନ୍ତାକାଲି ଏବଂ ପରଦିନ ଦୁଇ ଦିନ ଡିଜି ସମ୍ମିଳନୀ ରହିଛି, କିନ୍ତୁ ଆଜି ଯେହେତୁ ବିଜେପିର ବିଧାୟକ, ସାଂସଦ, ମନ୍ତ୍ରୀ, ପଦାଧିକାରୀ ସମସ୍ତଙ୍କର ବୈଠକ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ଏଥିପାଇଁ ସମସ୍ତେ ବେଶ୍ ଉତ୍ସାହ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଯିବା, ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି, ସେ ଯେହେତୁ ଏୟାରପୋର୍ଟ ଛକରେ ବର୍ତ୍ତମାନ ପରିଦର୍ଶନ ମଧ୍ୟ କରୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ କିପରି ଭାବରେ ପୁରା ସ୍ଥିତି ରହିଛି। ସାର୍, ଆପଣ ପୁରା ସ୍ଥିତି ପରଖୁଛନ୍ତି, ଆଉ କିଛି ସମୟ ପରେ ସମସ୍ତଙ୍କ ନେତା ମଧ୍ୟ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେମିତି ଉତ୍ସାହ ରହିଛି ସମସ୍ତଙ୍କ ଭିତରେ? ଦେଖନ୍ତୁ, ଆଜି ରାସ୍ତା ସାରା ପାରମ୍ପରିକ ନୃତ୍ୟରେ ପୁରା କମ୍ପି ଉଠୁଛି। ମୋଦିଜୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ମୋଦିଜୀ ଯେତେବେଳେ ମୋଦିଜୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା, ଏଭଳି ନେତାଙ୍କୁ ସ୍ୱାଗତ କରିବା, ଗୋଟେ ଭବ୍ୟ ସ୍ୱାଗତ କରିବା ନିଶ୍ଚୟ ସୌଭାଗ୍ୟ ଆମ ଓଡ଼ିଶା ପାଇଁ। ଏ ଓଡ଼ିଶାର ସେ ସବୁବେଳେ ଯେତେବେଳେ ବି ଆସନ୍ତି ସେ ପୂର୍ବୋଦୟର କଥା କୁହନ୍ତି। ନିଶ୍ଚୟ ଆମେ ଆଶା କରୁଛୁ, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଭାଜପାର ସରକାର ଅଛି, କେନ୍ଦ୍ରରେ ସରକାର, ଡବଲ ଇଞ୍ଜିନ୍ର ସରକାର ଅଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି। ମୋଦି ଆସିବେ ଓଡ଼ିଶାରେ, ତିନି ଦିନ ଯାହାକୁ ରହିବେ, ଓଡ଼ିଶାର ପ୍ରତିଟି ବିଷୟକୁ ସେ ବୁଝିବାକୁ ପ୍ରୟାସ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା କେମିତି ଗୋଟେ ବିକଶିତ ରାଜ୍ୟ ହେବ ଏବଂ ଭାରତ ଯେମିତି ବିକଶିତ ରାଷ୍ଟ୍ର ହେବ ସେଥିପାଇଁ ଓଡ଼ିଶା ବିକଶିତ ରାଜ୍ୟ ହେବା ଆବଶ୍ୟକତା ରହିଛି। ତାଙ୍କର ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ରହିଛନ୍ତି ଏବଂ କେବେ ବି ଓଡ଼ିଶାକୁ ସେ କମଜୋର କରିନାହାନ୍ତି। ଓଡ଼ିଶା ପାଇଁ ଯାହା ଯାହା ବି ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ, ତେଣୁ ଆମ ସମସ୍ତଙ୍କ ଭିତରେ ବିଶ୍ୱାସ, ଭରସା ବଢ଼ିଛି, ଉତ୍ସାହ ବଢ଼ିଛି। ନିଶ୍ଚୟ ମୋଦିଜୀ ଆସିବେ, ଆମେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ।
जेहेतु विधायक सांसद और पदाधिकारी समस्त को लेकिन बैठक करेंगे अनेक गुरुमंत्र देते जेहेतु आगामी समय में कमि कार्यभार आपठी संभाड़े केमतिया ओडिशावासी जो विश्वास को जेपर भाव में बीजेपी जीति केमती लोकों निकट में पहुँचे सब प्रकार मत गुरुमंत्र आज देते निश्चय ओडिशा रे नुआ सरकार होइचे आम समस्त चैलेंज तेणु मोदी जी आसुछन्ति आम मान को समस्त को से नुआ मंत्र देबे ओडिशा को किभली भाव रे शासन हबो ओडिशार विकास केमती करा जाई परिबो ओडिशा रे कौन सब असुविधा रहिचे कौन कले जाय कि ना ओडिशा आगो को बढ़िबो सेति पई निश्चय तांकर जो सब बेले आम मान को से अनेक नुआ मंत्र देई आसुछन्ति आज भी आसला परे मोदी सब विषय को से परखी देखिबे से तर्जमा करिबे एवं ओडिशा रे आगामी दिन रे भलो शासन केमती दिया जाई परिबो भारतीय जनता पार्टी रो सरकार रे सेथि पई निश्चय मोदी जी आशीर्वाद द्वारा ये आम ओडिशा रे गोटे पट परिवर्तन हम गोटे ओडिशा रे गोटे विराट परिवर्तन पई प्रयास हम पूर्वदेवर भारत ओडिशा रे बहुत विकास हम पूर्वदेव भारत जो विकास हम तार केन्द्र स्थल पेंट स्थल पलटि ओडिशा पूर्व प्रधानमंत्री अनेक थर मत कहते से लक्ष्य को साक्षात करने से लक्ष्यटा को आप पूरण करने गोटे गोटे पूरा बीजेपी टीम काम कर डबल इंजन सरकार बर्तमान राज्य रही निश्चय मोदीजी पूर्वोदय कथा रही तेणु पूर्वोदय विकास देशर विकास रही एथिपाई निश्चय मोदीजी फोकस करम समस्त भी दायित्व रही आमर यशस्वी मुख्यमंत्री मोहन चरण माझीजी नेतृत्व में समस्त मंत्रिमंडल समस्त विधायक से मैंने भी तत्पर रही कि आम केमी भाजपा सरकार रे आम केमी ओडिशा को विकास करूशार गोटे सुशासन दे पारू से समस्ते संकल्पबद्ध रही आशा करूचु देशरे मोदीजी नेतृत्व में ओडिशा रे मोहन महाजी नेतृत्व में ओडिशार विकास सहित भारत विकास हम विकसित राज्य गठन हम और विकसित राज्य गठन करने अनेक गुरुमंत्र देते प्रधानमंत्री नरेंद्र मोदी और केन्द्र गृहमंत्री अमित शाह जहाँकि प्रतिक्रिया बर्तमान दौले विद्यालय और गणशिक्षा विभाग मंत्री नित्यानंद गंड सहित जो बीजेपी विभिन्न विधानसभा निर्वाचन मंडल विधायक मैंने आसिक पहुंचुंट। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।